ଆଜ୍ଞା ଆପଣଙ୍କ ପରିଚୟ? ଗ୍ରାମ ଜଳ ସମିତିର ସମ୍ପାଦକ ଅଛି। ଆଉ ଆପଣ ଗାଁରେ ପାଣି କାମ କେତେ ଦୂର ଗଲାଣି ଆଜ୍ଞା? ଆମ ଗାଁରେ ପାଣି କାମ କିଛି ହୋଇନି। ଅନ୍ୟ ଗାଁରେ ଟିକିରପଡ଼ାରୁ ସେପଟେ ଯେତିକି ମଲ୍ଲିକପଡ଼ା ମାଦିକୁଲା ସବୁ କାମ ଚାଲିଛି। ଚାଲିକିରି ଅଲରେଡ଼ି ସରିଯାଇଛି। ଆଉ ଆମ ଗାଁ ରାସ୍ତା ସମସ୍ୟା ଯୋଗୁଁ କିଛି କାମ ହୋଇନି। ଆପଣଙ୍କ ଗାଁରେ କେତେ ଘର ଅଛି? ଆମର ବାରଟା କେତେ ଘର ଅଛି ଆଉ। ଚୂନ ଖଣି ଚୂନ ନଉଥିଲେ କି ଚୁରାରେ? କି ଭଳିଆ ରାସ୍ତା। ଆଗରୁ ନଉଥିଲେ ଆମର ବାପା ମାନଙ୍କର ସମୟ ଏମିତି ନଉଥିଲେ। ଦାସ ଆଜ୍ଞାଙ୍କୁ ଟିକେ ଦେଖିଦିଅ। ନାଇଁ ଚାଲନ୍ତୁ ଚାଲନ୍ତୁ। ରେକର୍ଡିଂ କରିଥିବା ଟିକେ ଦେଖିବା ନା ଘରେ। କୋଉଟା? ସେ ଚୂନ ବାହାରିଛି କିଠେ? ଏଇଟା ଗୋଟେ ଗୁମ୍ଫା। ଏଠି ଆଜ୍ଞା ଦେଖନ୍ତୁ ହଁ ପଥର ଉପରେ ଇଲେକ୍ଟ୍ରି ଅଛି। ଏ ପଥର ଉପରେ ଏବେ ଏଇଟା ମାଟି ଘାଟିରୁ ଆମେ ରିଟର୍ନ କରୁଛୁ। କିଭଳିଆ ଜାଗା, କେମିତି ଏଠି ଲୋକମାନେ ଜୀବନ ଯାପନ କରୁଛନ୍ତି, ଆପଣ ତ ଏଠି ଘାଟି ଉପରୁ ଜାଣିପାରୁଥିବେ କିଭଳିଆ ସେମାନେ କେତେ ପରିଶ୍ରମୀ ଥିବେ, ଆଉ ଲାଇଫ ଟାକୁ କେତେ ସଂଘର୍ଷ କରୁଥିବେ, ଆଉ ତାଙ୍କର ଅସୁବିଧା ସୁବିଧାରେ ମାନେ କିଏ ସହଯୋଗ କରୁଥିବେ କି ନ କରୁଥିବେ ସେଇଟା ଭଗବାନଙ୍କୁ ଜଣା। ମତେ ଲାଗୁଛି କୋଉ ପ୍ରଶାସନ ଅଧିକାରୀ ଏ ମାଟି ଘାଟି ଗାଁକୁ କିଏ ଆସିଥିବେ ନା ନାହିଁ। ଯଦି କିଏ ଆସିଥିବେ ମତେ ପ୍ଲିଜ କମେଣ୍ଟ କରିବେ। ବହୁତ ଘାଟି ଏପଟ ତାଙ୍କର ଡେଲି ଯିବା ଆସିବା କରନ୍ତି ଏଇ ଘାଟି ଦେଇକି। ଚିନ୍ତା କରନ୍ତୁ କିଭଳିଆ ସମସ୍ୟାରେ ମାନେ ରହୁଥିବେ। ଏରା ଏ ବନ୍ୟା ଟାଇମ ରେ ଫାଟିଗଲା। ଏଇଠି ଉପରକୁ ଦେଖ ଯୋଉ ପ୍ରକାର ହେଇଛି। ଦେଖିଲା ରେକର୍ଡିଂ ହଉଛି ତ ଆଜ୍ଞା? ହଉଛି। ଏଇଟା ସମାପାଦକୁ ପୁରା ପାଖ। ହଁ ଆଜ୍ଞା ଦେହୁରୀ ବାବୁ। ହଁ ଆଜ୍ଞା କୁହନ୍ତୁ। ଏ ମେଘା ପ୍ରୋଜେକ୍ଟର ଏଭଳିଆ ଜାଗା ଗୁଡ଼ାକ ଆମକୁ ସର୍ଭେ କରିବା ପାଇଁ କହିଛନ୍ତି। ଆଚ୍ଛା ଦେଖନ୍ତୁ, ସେମାନେ ଶୀର୍ଷ ଲେଭେଲକୁ ଶୀର୍ଷରୁ ମାନେ ତଳକୁ ଖସିଲା ସମୟରେ ଆମକୁ କମ୍ ସେ କମ୍ 400 ମିଟର ଏଭବ ଜଣା ପଡ଼ୁଛି ସାର୍। ଆଚ୍ଛା ଆଜ୍ଞା। ତ ଏଭଳିଆ ଗୋଟେ ଘର ଥିଲେ ମଧ୍ୟ ଆମେ ସର୍ଭେ କରୁଛେ, 3 ଘର ଥିଲେ ବି ସେ ଗୋଟେ ଗାଁ ହେଉଛି। ହଁ ଆଉ ଏ ପ୍ରକାର ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟର ଏଇଟା କ'ଣ ସକ୍ସେସଫୁଲ କରିପାରିବେ ତ? ଦେଖିବା ଆଜ୍ଞା। ଆଜ୍ଞା କୁହନ୍ତୁ କ'ଣ କହିବେ? ହଁ ଦେଉରୀ ଆଜ୍ଞା, ମୋତେ ଟିକେ ମାନେ ବହୁତ ମାନେ ଦୁଃଖର କଥା କହିବାକୁ ମାନେ ଉଙ୍କି ମାରୁଛି। କାରଣ ଏ ଯେଉଁ ଗୋଟେ ଘର ଅଛନ୍ତି, ଏ ଯେଉଁ ଘର ଗୁଡ଼ାକକୁ ମାନେ ରାସ୍ତା ନାହିଁ, କୌଣସି କମ୍ୟୁନିକେସନ୍ ନାହିଁ। ଏଗୁଡ଼ାକୁ ଟିକେ ଆପଣ ଗଭର୍ଣ୍ଣମେଣ୍ଟକୁ ଟିକେ ଜଣେଇଲେ କିଛି ଫଳପ୍ରଦ ଆମ ମାନେ ଏ ଯେଉଁ ଭାଇମାନେ ସୁବିଧାରେ ଯିବା ଆସିବା ଯାତାୟାତ ଆଉ ତାଙ୍କର ଜୀବିକା ପ୍ରତିପୋଷଣ କରିବା ପାଇଁ ଟିକେ ସୁବିଧା ହୁଅନ୍ତା ବୋଲି ମୁଁ ମନେ କରୁଛି। ଆପଣ ଟିକେ ନିଶ୍ଚିତ ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ମୋର ହୃଦବୋଧ ଲାଗୁଛି।
ତାକୁ ଆଉ ଥରେ ଟିକେ ଦବି କର। ପରେ ଉଠି ପାରିବା ତ ଆଜ୍ଞା? ଆଜ୍ଞା ଚେଷ୍ଟା କରିବା ଏମିତିକା କୁନ୍ଥେଇ କୁନ୍ଥେଇ ଯିବା ଆଉ। ସମୟ କେତେ ହେଲାଣି ଦେଖନ୍ତୁ। ଆଉ କେତେ ବାଟ ଅଛି ଭାଇ? ଦେଖିକି ଆସନ୍ତୁ ଆଜ୍ଞା, ଝୁଣ୍ଟି ଯିବେ। जंगल राज। ଜଙ୍ଗଲ ଆଜ୍ଞା ବାବୁ, ଆଜ୍ଞା ଏଇଟା କୁଣ୍ଡା ପଥର ଜଙ୍ଗଲ। ହଁ। ଚାଲ ଚାଲ ଆଉ କଥା ନାହିଁ, କଥା ଭାଇ ଚାଲ ଚାଲ ଯିବା ଟିକେ, ଚାଲ ଆସିଲ ଭଲ ହେଲା ଚାଲ। ହଁ ହଉ, ଏତେ କମ ସମୟ ଲାଗିବ। ତମେ ଦି ଭାଇ ଅଛ? ଜଣେ ଏକା? କଣ କରୁଛନ୍ତି? Oh my God. ଆଚ୍ଛା ଏତେ ଜଙ୍ଗଲ ଭିତରେ ଆସିକି କାହିଁ ରହିଲ? ଓ ଅଜା ମାନେ ଆସିକି ଅଛନ୍ତି। ଆଚ୍ଛା ତମେ ଏବେ ଚାହିଁଲେ ଅନ୍ୟ କୌଣସି ଜାଗାକୁ ଯାଇକିରି ଅନାମତରେ ଘର କଲେ ହବନି? ଅନାମତି ଜାଗା ନାହିଁ, ଜାଗା ତ ଗୁଡ଼ାଏ ଅଛି। ସେଟା ରାସ୍ତା କି? ହଁ ମୁଁ ଆସିଛି ଘର ଢୁକି ତମର ଏଠି ମାଟି ରୋଡ ଚାଲିଛି? ପକଡ଼ା ଘର ରାସ୍ତାରେ ସବୁ ରହିଲା। ହଁ ହଁ ମେନ୍ ରାସ୍ତା ସବୁ ରହିଲା ଏଇଟା ଏକା ଏକା। ଏପଟକୁ ତମକୁ ଠିକ ଅଛି। ପକଡ଼ା ଘରୁ ଏଠି କେତେ ବାଟ?